रोकथोक को आपन को स्वागत करछी मु दुर्गाशीष पदमपुर उपनिर्वाचन पाई सबुठी राजनीतिक उष्मता एवं तीनोटी जाक ब्लॉक पदमपुर पाइपमार्ट एवं झारखंड एवं एठी प्रमुख समस्या हेउची चाष आउ चाषी समस्या प्रकृत रे ग्राउंड रे रियलिटी कौन एवं ग्राउंड रे चाषी माने केमिति समस्या भोगुचंती किभली भावे प्रतारित करा जाइछि से फसल बीमा हो से इनपुट सब्सिडी हो बा मंडी रे अव्यवस्था हो सेति पई आमे आसी आसी पहुँचीछू झारखंड रा गोटे मंडी रे एवं ये झारखंड छत्तीसगढ़ क्रॉस सीमांत छत्तीसगढ़ को लागी की अछि एवं एठी भी समस्या अनेक आपण देखुथिबे जे एठी मंडी रे धान अछि किंतु आउ ए स्टार्टिंग हेछि आउ किछु दिन पर एठी छिड़ावा पई भी जगह नथिबो खोला आकाश तले एठी धान रहइबो एवं सबुटी विडंबना जे चासी माने तार सुरक्षा दायित्व नेबे एवं एठी जो चासी माने अछंती तांको सहित सीधा सड़क तांको पचारिबा आज रोकठोक रे तांको मुहरु सुनिबा जे किभली भाबे से माने मंडी रा अव्यवस्था रहिछि कटनी छटनी केमिति होउछि किभली भाबे से माने हैरान होउछंती दलाल रा शिकार होउछंती मिलर माने केमिति एठी राज करुछंती एवं ये जो प्रसंग अछि रहिछि जे मंडी मिलर आ मधुचंद्रिका एठी चासी माने अछंती ता सहित मो सहयोगी तरुण अछंती एवं मो सहयोगी युधिष्ठिर अछंती जो माने बार बार ए ग्राउंड रियलिटी को आपण को सामना को आनिछंती ये राजनीति उपनिर्वाचन आसुची एबे प्रतिश्रुति रा लंबा तालिका चासी मानक आगे थोइबे नेता माने खास करके शासक दल सफलता रा बड़ बड़ प्रचार करिवो जे बिजू जनता दल चासी को बल किंतु प्रकृत रे ग्राउंड रियलिटी आमे जानिबा जे ए मंडी रे कोन व्यवस्था रहिछि एवं पूरा झारखंड अंचल रे चासी माने कोन कोन समस्या भोगुछंती प्रथम मोसा मु आपण को रिएक्शन आ पाई चाहि ए जो मंडी अछि ये मंडी रे कारण प्रथम थर पर चाषी मैंने एकाठी आंदोलन को जोरदार कर बार दफा दावी नहीं कि आंदोलन चाषी समस्या गोटे प्रमुख था बर्तमान तार उदाहरण हूँ कोर्ट सामने उपजिला ऑफिस सामने से माने दीर्घ 20 दिन है अनशन बसिंट प्राप्य इंश्योरेंस पाँगी आम इनपुट सब्सिडी आसुना एवं घोषणा सरकार करने को दौरान आम देदेबु आम करदेबु इलेक्शन आसला बोली कहले किए जाने इलेक्शन को से माने भरसा करी करी कहउछन ना प्रकृति रे चासिन कर दरद के देखि कहउछन आपन लागु जे प्रकृति रे दरद अछि मते लागु नै मान छाइल सुरक्षित दरकार पड़े तार बाहर जो अच्छी पड़िया से चाषी भरसा कर मोबाइल हजिगला तो जो सोसाइटी के पचरे आबे कंप्यूटर वाला पापा तोर मोबाइल धरिक आ तार ना मोबाइल नहीं थी हजे नहीं थी तो मेसेज पाबा के न माने जानी सुनी करा जाउ हां जानी सुनी कहा को फायदा भाई मिलर को फायदा भाई हां मिलर माने ये मिलर को सहित सब मिसी की प्रशासनिक अधिकारी कोंतु बा मिलर कोंतु ये सब मिसी की षडयंत्र करु छन आपन विरोध रे हां निश्चित भाव आम तो अनेक समय धान मंडी को लेकिन खबर प्रसारण कर ग्राउंड को बुलीचु आज्ञा आपड़ जन चाषी केते चाष करुछन केंता चाष करुछन आउ एबे जेन आपणकर बिक्री बटा लगे केंता व्यवस्था हिचे आपण काणा कहबे देखुन सबुबेला आज तक जितकी हो सब जिनिस रे चाषी ही तार मैंने सब जिनिस के सहबार के पड़ुचे सरकार योजना बहुत तैयार बनाऊन किंतु से योजनार सुफलटा ग्राउंड रिपोर्ट रे देखू ना पाए आम पाई नहीं पार्बार से तार बहुत के कारण होगी इनर जेन अछन आमर जेन जनप्रतिनिधि हो किंबा आमर जेन सरकारी कल अछन से मर भी बहुत प्रकार तार मैंने दुर्बलता रोचे तापर कण हो आज्ञा आमर देखुन एत धान पड़ीजे किंतु एर मैंने ड्रेनेज सिस्टम नैन किसी ड्रेनेज सिस्टम नैन जहाद्वारा चाषी धानटा तार मैंने भिजिकी रोचे जहाद्वारा से
ଯେତେବେଳେ ସେମାନେ ମିଲର ମାନେ ଆସୁଛନ୍ତି ସେମାନଙ୍କୁ ସେଇଟା ଫାଇଦା ହେଇଯାଉଛି, ଯାହାଦ୍ୱାରା ସେମାନେ ଯେତେ କଟନୀ କରିବେ, ଯେହେତୁ ଆମେ ଗୋଟେ ଆଜ୍ଞା ଧାନ ପକାଇ ସାରିଲା ପରେ ଆମେ ଆଉ ଧାନ ଘରକେ ନେଇନି ପାରୁ, ତାହା ଦ୍ୱାରା କ'ଣ ହେଉଛି ସେମାନେ ଯାହା କହିବେ ସେଟାକେ ଆମକୁ ମାରବାରକେ ବାଧ୍ୟ ହେଉଛି, ଯାହାଦ୍ୱାରା ଆମେ ତାର ମାନେ କମ୍ ରେଟ୍ରେ ଧାନ ଦେବାରକେ ତାଙ୍କୁ ବାଧ୍ୟ ହେଉଛୁ। ବିଜୁ ଜନତା ଦଳ ଚାଷୀଙ୍କ ବଳ ଆପଣମାନଙ୍କ ପାଇଁ ସେ ଷ୍ଟ୍ରେନ୍ଥ ଦେଉଛନ୍ତି, ଆପଣଙ୍କୁ ବଳ ଦେଉଛନ୍ତି, ଆପଣମାନେ ସବୁ ବିକି ପାରିବେ, MSP ପାଇପାରିବେ, ଆପଣଙ୍କ ଇନକମ୍ ଡବଲ ହେଇଯାଇଛି, ଏ କଥା ସବୁ କହୁଛନ୍ତି। ଆଜ୍ଞା ନବୀନ ପଟ୍ଟନାୟକ ପଶୁଛନ୍, ମୁଁ ସେନ ଜାଣିନ ଆଉ ସବୁ କଥା ଟିକେ ନାଇଁ ଜାଣିବାର, ସେ ଖାଲି ଅଫିସର ଖାଲି ଯେମିତି କରୁଛନ୍ କରୁଛନ୍, ସେ ଜାଣିଛନ୍ ନିଜେ କଲେ ଯୋଉ କାମ ସଂସାର ଦେଲେ ପାଇଛୁ ଛଟିନି ହେବା ଯେ ପଛେ ପଛେ ତାର ପଛେ ପଛେ ବୁଲୁ ତୁମକୁ ଆମେ ଶୁଣି ଆଉ ସିଆଡ଼େ ଦେଖୁଥିବା ତୋ ଧାନକେ ଦେଖୁଥିବା ଘୁର ଦେଉଥିବା ଆଜ୍ଞା କେନ୍ଦା କର୍ମା କାଟମା 5 KG କାଟିନେମା କେନ୍ଦା କାଟିବ ଆଜ୍ଞା କାଟମା ତୁମ ଧାନ ତ ଯୋଉଟା ଥିଲା ଗଲେ ସେ କାଟମା କହୁଛନ୍। ଆପଣ ଯାହାକୁ ଭୋଟ ଦେଉଛନ୍ତି ଶାସକ ସେମାନେ କାହିଁକି କିଛି କହୁନାହାନ୍ତି, ଆମେ କାଣ କରୁ ଚାଷୀ ଲୋକ କାଣ ଜାଣୁ ସେମାନେ କଥାକେ ତାଙ୍କର ଭିତରେ କାଣ କଥା ରଖୁଛନ୍ତି ଭିତରେ ଆଉ ଅଫିସର ଆଉ ଇଲେକ୍ସନ ଆସେ ଚାଷୀ ଚାଷ ପ୍ରସଙ୍ଗ ଗୋଟେ ବଡ ମୁଦ୍ଦା, ମାନେ ସବୁବେଳେ ସରକାର ଆପଣଙ୍କୁ ମୋହରା ୟୁଜ୍ କରେ, ମାନେ ଶତରଞ୍ଜର ଖେଳରେ ରାଜନୀତିର ପଶାପାଲିରେ ଆପଣ ବଡ ମୋହରା ହୁଅନ୍ତି, ତାଙ୍କର ଏନ୍ତା ମିଲର ମିଶିଛନ୍ତି କଲେକ୍ଟର ବେଲେ ନା ଶୁଣିଲେ ଅଫିସର ବେଲେ ଶୁଣିଲେ ନା ଶୁଣନ୍ତି, ଚାଷୀ ଗାଡ଼ିକି ହୀନ ଦେଖୁଛନ୍ତି ସେମାନେ ଯେ ଆମେ କାଁ କରମୁ କହୁ, ମାନେ ଆପଣମାନେ ଆପଣମାନଙ୍କୁ ହୀନ ଦୃଷ୍ଟିରେ ପୁରା ହୀନ ଦୃଷ୍ଟିରେ ଦେଖୁଛନ୍, ଇଏ ଇଏ ମୋ ସାଙ୍ଗର ଇଏ ସବୁ ଦେଖନ୍ତୁ ଯେ ହୀନ ଦୃଷ୍ଟିରେ ଦେଖୁଛନ୍ତି କାହାକୁ, ଯେଉଁମାନେ ଅନ୍ନଦାତା, ଯେଉଁମାନେ ଝାଡ଼ ବୁହେଇକି ପରିଶ୍ରମ କରିକି ଯେଉଁମାନେ ଅନ୍ନ ଧାନ ଚାଷ କରୁଛନ୍ତି ତାଙ୍କୁ ହତାଧାର କରାଯାଉଛି, ମୁଁ କହୁନି ଆଉ ଏମାନେ କୌଣସି ରାଜନୈତିକ ଦଳର ବ୍ୟକ୍ତି ନୁହନ୍ତି, ଏମାନେ ହେଉଛନ୍ତି ପିଓର ଚାଷୀ, ଏମାନେ ଚାଷ କରନ୍ତି, ଏବଂ ଇଏ ହେଉଛି ବିଡ଼ମ୍ବନା ଆମ ରାଜ୍ୟରେ ଯେ ଏମାନଙ୍କୁ ନେଇକି ରାଜନୀତି କରାଯାଏ, କିନ୍ତୁ ଗ୍ରାଉଣ୍ଡରେ ରିଆଲିଟି ଏଇଟା। ତରୁଣ ଆପଣ ବି ଅଛନ୍ତି ବଲାଙ୍ଗୀରରୁ ବି ଆପଣ ଅନେକ ଷ୍ଟୋରି ଏମିତି ଆଣିଛନ୍ତି ଗ୍ରାଉଣ୍ଡରେ ବି, ଆପଣ ଆଉ ଯୁଧିଷ୍ଠିର ଏମିତି ଖବର ଆଣିଥିଲେ, ଇଏ ପ୍ରକୃତରେ କ'ଣ ଇଏ କେମିତି ଧୋକା ଦେଉଛି? ନିହାତି ଭାବରେ ଦେଖନ୍ତୁ ଦୁର୍ଗାଶ୍ରୀ, ଯେତେବେଳେ ଚାଷ ଏବଂ ଚାଷୀଙ୍କର କଥା ଆସେ, ମାନେ ଓଡ଼ିଶାର ଚାଷୀମାନେ ଜଳସେଚନର ସୁବିଧା ପାଇପାରୁନାହାନ୍ତି, ଏବଂ ଯେତେବେଳେ ସେମାନେ ବର୍ଷା ଜଳକୁ ଯେତେବେଳେ ଆଶା କରିକି ଧାର ଉଧାର କରିକି ଚାଷ କରୁଛନ୍ତି, ଅମଳ କେତେବେଳେ ହେବ? ମର୍ଗୁଶୀର ମାସରେ ହିଁ ଅମଳ ହେବ, ଏବଂ ଯେତେବେଳେ ମର୍ଗୁଶୀର ମାସରେ ଅମଳ ହେବ ସେମାନେ ଗୁରୁବାର ଲକ୍ଷ୍ମୀ ପୂଜା କରନ୍ତି, ଏବଂ ତାପରେ ଯେତେବେଳେ ଧାନ ବିକିବା ପାଇଁ ଯାଆନ୍ତି, ଯେହେତୁ ଧାର କରଜ କରିଛନ୍ତି ସେକୁ ସୁଝିବେ, କେତେବେଳେ ସୁଝିବେ ଧାନ ଅମଳ କରିସାରିଲା ପରେ ତାକୁ ଟଙ୍କା ଦରକାର ଚାଷୀକୁ, କିନ୍ତୁ ଯେତେବେଳେ ସେମାନେ ମଣ୍ଡିର ବ୍ୟବସ୍ଥା ନାହିଁ, ମଣ୍ଡି ଖୋଲୁନି, ଏବଂ ପ୍ରତି ବସ୍ତାରେ ଚାଷୀଙ୍କର ପ୍ରତି ଧାନରେ 3 ଭାଗ PC କାରବାର ହୁଏ, ପ୍ରଥମେ ଗୋଟେ ଭାଗ ସମ୍ପାଦକ ନିଅନ୍ତି, ଦ୍ୱିତୀୟ ଭାଗ ଯୋଗାଣ ବିଭାଗର ଅଧିକାରୀ ନିଅନ୍ତି ଯିଏ ଯୋଗାଣ ବିଭାଗର ଜିଲ୍ଲା ମୁଖିଆ ଥାନ୍ତି, ଆଉ ତୃତୀୟ ଭାଗ ଯାଏ ଯୋଗାଣ ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି, ଏଇଟା ସବୁ ଚାଷୀ ଜାଣିଛନ୍ତି, ସବୁ ଅଧିକାରୀ ଜାଣିଛନ୍ତି, ଏବଂ ନିହାତି ଭାବରେ ଯେଉଁ 15 KG ବଡ଼ ଫଣ୍ଡିଂ ଦିଅନ୍ତି ନିହାତି ଭାବେ ସେମାନେ ସେଇଟା ଯେହେତୁ ତାଙ୍କର ଭାଗଟା ଯେଉଁ ରହୁଛି ଏବଂ କୋଟି ଟଙ୍କାର ଯେତେବେଳେ କାରବାର ହେଉଛି ସେମାନେ ତାଙ୍କ ଖର୍ଚ୍ଚରୁ ମିଲର୍ସମାନେ ସେଇଟା ସରକାରଙ୍କୁ ଫଣ୍ଡିଂ କରନ୍ତି, କିନ୍ତୁ ଯେଉଁ ମିଲର୍ସମାନଙ୍କର ଯେଉଁ ଚାଷୀମାନେ ଯେଉଁଙ୍କର ଧାନ ଉଠୁଛି ସେଇ ଚାଷୀଙ୍କ ଧାନରେ 3 ଭାଗ ହୁଏ, 3 ଭାଗ PC ହେଇକି ଚାଷୀଙ୍କୁ ଶୋଷଣ କରନ୍ତି, ଯେହେତୁ ଚାଷୀମାନେ ଜଳସେଚନର ସୁବିଧା ନାହିଁ, ସାରର ଅଭାବ ବିକ୍ରି ହୁଅନ୍ତି, ଧାନ ବିକିବା ପାଇଁ ବି ସେମାନେ ବର୍ଷ ତମାମ ନୟାନ୍ତ ହୁଅନ୍ତି, ଯେତେବେଳେ ମଣ୍ଡିରୁ ଧାନ ଉଠାଣି ସେମାନେ ବର୍ଷ ତମାମ ଜିଲ୍ଲାପାଳ ଅଫିସ୍ ଯାଆନ୍ତି, ଯୋଗାଣ ବିଭାଗ ଅଫିସ୍କୁ ଘେରନ୍ତି, ଏହାପରେ ମଧ୍ୟ ସେମାନଙ୍କର ଦୁଃଖ ଯାଏ ନାହିଁ, ପଇସା ଆସିଲା ସମୟରେ ତାଙ୍କର ଟଙ୍କା ମଧ୍ୟ ଅନ୍ୟ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଏ, ବିଗତ ଦିନରେ ମଧ୍ୟ ଜିଲ୍ଲା ଯୋଗାଣ ଅଧିକାରୀମାନେ ଏ ସମସ୍ୟାର ସେମାନେ ସମ୍ମୁଖୀନ ହୋଇଛନ୍ତି ଏବଂ ତଦନ୍ତ କରିଛନ୍ତି। ଯେଉଁଠୁ ବେଶୀ ଦାଦନ ଯାଆନ୍ତି ବଲାଙ୍ଗୀର, ନୂଆପଡ଼ା, ଏଇ ଝାରବନ୍ଦ ଏରିଆରୁ ବି, ଏଇଟା ଗୋଟେ ବଡ଼ ରିଜନ୍ ଯେ ଚାଷୀ ଯେହେତୁ ହତାଧାର ହୁଅନ୍ତି, ତାଙ୍କ ପ୍ରାପ୍ୟ ମୂଲ୍ୟ ପାଆନ୍ତିନି ଏବଂ ଚାଷ ପାଇଁ ଆଗ୍ରହ ନାହିଁ, ସେଇଥିପାଇଁ ଏଇଟା ଗୋଟେ ଦାଦନର ପ୍ରମୁଖ ସମସ୍ୟା। ଏଇ ଝାରବନ୍ଦରେ ବି ବହୁତ ଲୋକ ଦାଦନ କରିବା ପାଇଁ ଯାଉଛନ୍ତି। ନାଇଁ ନିଶ୍ଚିତ ଭାବରେ ଦେଖନ୍ତୁ, ଏଠି ତ ଜଳସେଚନର ସୁବିଧା ନାହିଁ, ଆଉ ଯେଉଁ ଉପରକୁ ଅନେଇକି ଲୋକେ ଚାଷ କରନ୍ତି, ଚାଷୀମାନେ ସେଇ ଉପର ଭରସାରେ ଚାଷ କରନ୍ତି, ଆଉ ଯାହା କାଁ ଭାଁ ଚାଷ ବି ହେଇଗଲା ଏମିତି ଅଭାବୀ ବିକ୍ରିର ଶିକାର ହୁଅନ୍ତି, କେତେବେଳେ ଦଲାଲ ହାତରେ ଟେକି ଦେଉଛନ୍ତି ତ କେତେବେଳେ ମିଲର୍ସ ୟାଙ୍କଠୁ ଲୁଟିବାର ବ୍ୟବସ୍ଥା କରୁଛନ୍ତି। ମଉସା କହୁଥିଲେ ଯେ ଏଠି ଡ୍ରେନେଜ୍ ବ୍ୟବସ୍ଥା ନାହିଁ, ଯେତେବେଳେ ଧାନ ଭିଜି ଯାଉଛି, ଭିଜିଗଲା ପରେ ସେ ମିଲର୍ସ କହିବ ଏଟା ଡିସ୍କଲର୍ ହେଇଗଲା, ଆମେ ୟାକୁ କଟନୀ ଛଟନୀ କରିବୁ, ମାନେ ସମସ୍ତ ଗଲା ବାଟ ସେମାନେ ଜାଣିଛନ୍ତି କେମିତି ଲେଟ୍ ହେବ, କେମିତି ଟୋକନ୍ ଲେପ୍ସ ହେବ, ତାପରେ ଟୋକନ୍ ଲେପ୍ସ ହେଲା ପରେ ସେମାନେ ଶାଗ ମାଛ ଦରରେ ଚାଷୀଙ୍କର ଏଇ ଯେଉଁ କଷ୍ଟ ଉପାର୍ଜିତ ଧାନ ଅଛି ସେଇ ଧାନକୁ କିଣିବେ ଏବଂ ସେମାନେ ମାଲେମାଲ ହେବେ। ସବୁ ଚାଷୀମାନଙ୍କର ମୁଖ୍ୟ ଅସୁବିଧା ହେଉଛି ଆଜ୍ଞା, ଆମର ଯେନ୍ ଧାନ ଗୁଡ଼ାକ ମାନେ ଜଲ୍ଦି କିସମରେ ଯେନ୍ଟା ମାନେ ଧାନ ଗୁଡ଼ାକ ପାସି ସେଟା ଆଗରୁ ପାକିବେ, ସେ ଆପଣଙ୍କର ଅକ୍ଟୋବର ମାସେ ଧାନ ହେଇଯାଏ, ତ ସେତେବେଳେ ଚାଷୀ ଧାନ ଅମଲ କରିକିରି ରଖି, କିନ୍ତୁ ସେତେବେଳେ
ତାହାକେ ଅନେକ ପ୍ରକାର ଅସୁବିଧା ଅଛି ସେ ଅମଲ ଲାଗି ବି ମାନେ ଧରୁନ୍ ମେସିନ୍ର ଫେସର୍ର ଲେବର୍ର ପ୍ରୋବ୍ଲେମ୍ ହେସି ତାପରେ ମଡ଼ାବାରଟା ତାକେ ପ୍ରୋବ୍ଲେମ୍ ହେସି ଚାଷୀ ତାର ଲେବର୍ମାନଙ୍କୁ ଦେବାର ଲାଗି ସେ ଦଲାଲମାନଙ୍କର ହାତ ବାଧ୍ୟ ହେଇକିରି ତାର ଧାନଟା ବିକ୍ରି ମାନେ ଏତେ ଜିନିଷ ଖର୍ଚ୍ଚ କରିକି ତ ସେଇଟା ଯେହେତୁ ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ଭୁଲ ନୀତି ଅଛି ମାନେ କୃଷି ନୀତିଟା ଭୁଲ ତ ଜଲ୍ଦି ଯଦି ମଣ୍ଡି ଖୁଲ୍ତା ଆମର ଚାଷୀମାନଙ୍କ ଲାଗି ଏଇଟା ଯେନ୍ ଆମର ନଭେମ୍ବର ଏକରେ ଖୁଲିବାର କଥା କିନ୍ତୁ ଏବେ ଆମର ଏକୋଇଶରେ ଖୁଲିଲା ବର୍ତ୍ତମାନ ଯେନ୍ତା ଚାଷୀ ଗୁଟେ ହଇରାଣ ହେବେ କିନ୍ତୁ ବାସ୍ତବିକତା ତାର ମାନେ ଛୋଟ ଚାଷୀ ଯେନ୍ ବେନିଫିଟ ନେବାର କଥା ଇ ଭୁଲ କୃଷି ନୀତି ଲାଗି ଛୋଟ ଚାଷୀ ମାନେ ତାର ପ୍ରାପ୍ୟ ପାଇନି ମୁଁ ଅନୁଭବ କରୁଛି ଛୋଟ ଚାଷୀ ମାନେ ତାଙ୍କ ପ୍ରାପ୍ୟ ପାଇପାରୁନାହାନ୍ତି ଇଏ ହେଉଛି ବ୍ୟବସ୍ଥିତ ଏବଂ ରାଜେନ୍ଦ୍ର ପ୍ରତାପ ସ୍ୱାଇଁ ବଡ଼ ବଡ଼ କଥା କୁହନ୍ତି ଯେ ସବୁ ବ୍ୟବସ୍ଥିତ ହେଇଯାଉଛି ଇଏ ହେଉଛି ବ୍ୟବସ୍ଥିତ ସମବାୟ ମନ୍ତ୍ରୀ ଆପଣ ବି ଯଦି ଶୁଣୁଛନ୍ତି ତାହେଲେ ଏମିତି ବ୍ୟବସ୍ଥା କରିଛନ୍ତି ଏମାନଙ୍କର ଯେ ମୋବାଇଲ ହଜିଗଲେ ଟୋକନ ନଥିଲେ ଏବଂ ଏମାନେ ପ୍ରାୟ MSP ଯେତିକି ଧାର୍ଯ୍ୟ ମୂଲ୍ୟ ସେତିକିରେ ନୁହଁ ତାଠୁ ଢେର କମ୍ ରେଟ୍ରେ ବିକୁଛନ୍ତି ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର ବ୍ରେକ୍ ପରେ ଆସିବା ରୋକଠୋକରେ ଆହୁରି ଅନେକ ପ୍ରସଙ୍ଗ ଅଛି ଯାହାକୁ ଆଗକୁ ବଢ଼େଇବା ଚାଷୀମାନଙ୍କ ମୁହଁରୁ ମୁଁ ଅଛି ଝାରଭଙ୍ଗରେ ସମୟ ଗୋଟେ ଛୋଟ ବ୍ରେକ୍ ବେକ୍ପାରେ ରୋକଠୋକ ଆପଣଙ୍କୁ ପୁଣିଥରେ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ ମୁଁ ଅଛି ଝାରବନ୍ଧର ଗୋଟେ ମଣ୍ଡିରେ ଝାରବନ୍ଧ ହେଉଛି ପଦମପୁର ଉପନିର୍ବାଚନ ମଣ୍ଡଳୀରେ ଆସୁଛି ଏବଂ ଏଠି ଚାଷୀମାନେ ସମସ୍ୟା ଭୋଗୁଛନ୍ତି ଆଉ ଏଠି ଦାଦନ ବିଜୟ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି ଯୁଧିଷ୍ଠିର ମୋ ସହିତ ଅଛନ୍ତି ନିଶ୍ଚିତ ଭାବରେ ଦେଖନ୍ତୁ ଚାଷୀଙ୍କର ସବୁଠୁ ବଡ଼ ସମସ୍ୟା ରହୁଛି ଟୋକନ ଆଉ ପୂର୍ବରୁ ଯେଉଁଟା ଜିଲ୍ଲା କାର୍ଯ୍ୟାଳୟରେ ଡିସାଇଡ଼ ହେଉଥିଲା ଜିଲ୍ଲା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ରେ ଯାହା ଡିସାଇଡ଼ ହେଉଥିଲା ତାକୁ ବର୍ତ୍ତମାନ ରାଜ୍ୟ ସରକାର ଭୁବନେଶ୍ୱରକୁ ନେଇଯାଇଛନ୍ତି ଆଉ ସେଇଠୁ ନିର୍ଦ୍ଧାରିତ କରୁଛନ୍ତି କାହାକୁ କେତେ କ'ଣ ଦିଆଯିବ କେବେ ଟୋକନ ଦିଆଯିବ ଆଜ୍ଞା ଆପଣ ଜଣେ ଚାଷୀ ଅନ୍ କେତେ ଏକର ଧାନ ଚାଷ କରୁଛନ୍ କେନ୍ତା ଧାନର ବ୍ୟବସ୍ଥା ଅଛି କେନ୍ତା କରି ବିକୁଛନ୍ କଟନୀ ଛଟିରେ କେନ୍ତା ଶିକାର ଅଛନ୍ ଟିକେ ଖୋଲିକରି ଆଜ୍ଞା ଆମେ 14-15 ଏକର ଧାନ ଚାଷ କରୁଛୁ ଆଜ୍ଞା ଆଉ ଟୋକନ ଆଗିଲି ଯେତିକି ଆସୁଥିଲା ଆମର ବହୁତ କମିଯାଉଛେ ଆଉ ସେଟା ତ କେନ୍ତା କମୁଛେ ଆମେ ବି ଜାଣିନି ପାର୍ବାର୍ ଆଉ ଏବେ କରେଣ୍ଟରେ ଗୋଟେ କାଣା ହେଇଛେ ମୋର ଟୋକନ ଆସିଲା ମେସେଜ୍ ଦେଖିଲି 9 କୁଇଣ୍ଟାଲ୍ 55 କେଜି ବୋଲେ ମୁଁ ସୋସାଇଟିକେ ଯାଇକିରି ପଚାରିଲି ଯେ ସେମାନେ ସେନ ତାପରେ ସେ ଭାଇମାନେ ହେଲ୍ପ କଲେ କହିଲେ ସେ ଗୋଟେ ହେଲ୍ପଲାଇନ୍ ସରକାର ଦେଇଛନ୍ ସେଥିରେ ଆମେ ମେସେଜ୍ କଲେ ସେଟା ନେଇ ଆସ୍ବାର୍ କାଣା ଗୋଟେ ଏରର୍ ଦେଖଉଛେ ହେଲ୍ପଲାଇନ୍ ନମ୍ବରରେ କାମ କରୁନି ତାପରେ ସେ ଭାଇମାନେ ହେଲ୍ପ କଲେ କହିଲେ କି ଆଉ ଗୋଟେ ଟୋକନ୍ ଅଛେ କିନ୍ତୁ ସେ ଟୋକନ୍ କେବେ ଅଛେ ମୁଇଁ ଡେଟ୍ ଜାଣିନି ପାର୍ବାର୍ ସେମିତି ଆପଣ ଧାନ ବିକିବେ ଟୋକନ୍ ଆପଣଙ୍କର ନେଇ ଆସ୍ବାର୍ ଏବେ ଗୁଡ଼ାଏ ସମସ୍ୟା ଅଛି ଯଦି ଟୋକନ୍ ଆସିଲେ ସିନା ଧାନ ବିକି ପାରିବେ କେନ୍ତା ଘର ଚଲାବେ ସେଟା ସେ ଟୋକନ୍ କି ଅପେକ୍ଷା କରିକିରି ଆମେ ରହମା ଆଉ ମୁଖ୍ୟ ସମସ୍ୟା ହେଲା ଆମେ ସେ କଟନୀ ଛନ୍ନି ଯେନ୍ ହେଉଛେ କଟନୀ ଛନ୍ନି ସମସ୍ୟାରେ ଟିକେ ବେଶୀ ଆମେ ଏଇଟା ହେଉଛୁ ଦଲାଲ ମାନେ ବେଶୀ ଟିକେ ନାକଡ଼ା କରୁଛନ୍ ଆଉ ଶୋଷଣ କରୁଛନ୍ ଆଉ ବର୍ଷା ବର୍ଷି ହେଇକିରି ଯଦି ଭିଜି ଭୁଜା ଗଲା ତାହେଲେ ଆଉ ପ୍ରୋବ୍ଲେମଟା ବଢ଼ିଯାଉଛେ 2-3 କିଲୋ କଟନୀ ଦେଲା ପରେ ବି ଗଲା ଥର ଗଲା ଋତୁରେ ମୁଇଁ ଫେର 7 କୁଇଣ୍ଟାଲ ଧାନ ପଛେ ଫେର ଏକ୍ସଟ୍ରା ଦେଲି ଆଉ କିଛି ଚାଷୀଙ୍କର ପ୍ରତିକ୍ରିୟା ନେମା ଆଜ୍ଞା ଆପଣ ଗୁଡ଼ାଏ ଦିନ ହେଲା ନା ଚାଷ କରୁଛନ୍ ଚାଷ ବିଷୟରେ ଆପଣ ସବୁ ଖବର ରଖିଛନ୍ ତ କାଣା କହିବେ ଆଜ୍ଞା ଏଇ ଯେନ୍ ଟୋକନ୍ ବ୍ୟବସ୍ଥା ଯେନ୍ କଟନୀ ଛଟନୀ ଏଇଟା ଆକ୍ଚୁଆଲି ସରକାରର କେନ୍ ଭଳିଆ ନୀତି ଚାଷୀ ବାଣ୍ଡା ନୀତି ହଁ ନିଶ୍ଚିତ ଭାବେ ଏଇଟା ଗୋଟେ ଚାଷୀ ମାରଣ ନୀତି ବୋଲି ମୋତେ ଅନୁଭବ ଲାଗୁଛି ଯେହେତୁ ଏଇଟା ଆଗରୁ ମଣ୍ଡି ବ୍ୟବସ୍ଥା ପି ପାସ୍ ଥିଲା ସେତେବେଳେ ଆମର RI ମାନେ ଏଇଟା ଚାଷୀମାନଙ୍କର ଜମି ଦେଖିକରି ଟୋକନ୍ ବ୍ୟବସ୍ଥା କରୁଥିଲେ ସେତେବେଳେ ଗୋଟେ ପ୍ରକାର ଠିକ୍ ଥିଲା ଏହା ଚିନି ସରକାର ଯେନ୍ ମାସେ ସମିଆ ଭିତରେ ଗୋଟେ ଚାଷୀକି ତମେ ଧାନ ବିକିବ ଏତିକି ଦିନ ଯେନ୍ ସମୟ ଗୋଟେ ଦେଉଛେ ନିର୍ଦ୍ଦିଷ୍ଟ ମାସେ ଭିତରେ ଏଇଟା ବଡ଼ ଭାରି ସମସ୍ୟା ବୋଲିକରି ମୁଇଁ ଅନୁଭବ କରୁଛେ କାଁଥିର୍ ଲାଗି ଦେଖୁନ୍ ଗୋଟେ ଚାଷୀର ବନେ ଅସୁବିଧା ଥିସି କେତେବେଳେ ତାକେ ଗାଡ଼ି ନି ମିଲେ କେତେବେଳେ ତାର ପାଖେ ପଇସା ନି ଥାଏ କେତେବେଳେ ଅମଲ କରିବା ଲାଗି ବି ଟ୍ରାକ୍ଟର ନି ଥାଏ ତ ପ୍ରାକ୍ଟିକାଲରେ ଦେଖବାର୍କେ ଗଲେ ମୁଇଁ ଯେହେତୁ ଗୋଟେ କୃଷକ ହିସାବେ ଆମକୁ ସେ ମାସେଟା ଧାନ ମଣ୍ଡିକେ ଆଣବା ଲାଗି ମାସେ ସମୟ ଆମକୁ ସଫିସିଏଣ୍ଟ ନୁହେଁ ବୋଲି ମୁଁ ଭାବୁଛି ଯେଉଁମାନେ ନିୟମ ବନାଉଛନ୍ତି ସେମାନେ ଗ୍ରାଉଣ୍ଡ ରିଆଲିଟି ସହିତ ସେମାନଙ୍କର ସମ୍ପର୍କ କିଛି ନାଇଁ ନ ଆଜ୍ଞା ଆମର ଚାଷୀମାନଙ୍କର ସାଙ୍ଗେ ସେମାନେ ହଁ ଟେବୁଲ ରାଜନୀତି କରିକିରି ଆମର ଫ୍ୟାକ୍ଟ୍ରିରେ ନିଏ ସୋହେଲା ସମାବେଶ
मुख्यमंत्री आसीथिले गोटे घोषणा कले जे क्विंटाल पिछा बोनस दबु 100 टा आपण मने अछि हां चाके मीटिंग के जाइथिले मुई आपण जाइथिले कोन कहले मुख्यमंत्री एक क्विंटल हमें क्विंटल को 100 टका बोनस देबिनि सीधा मीटिंग हां कहिदिले दउछन नै त आज्ञा नै कहिबले देइ नै दिना से ताकर जने मैडम अछि राजस्व मंत्री कमला मल्लिक जानिथिले कमला मैडम से कहन आम दौ बोल बोनस बर्डनिंग स्टेट हूँ बोनस दौन किसी ना सुविधा आज धान आन किसान रुकी ने मंडी ना पोल थी धुकी ने भरी ने निजर बस्ता है सांगे सांगे तोल है सांगे तोल है किसान नहीं जाने सरकार रिक्स है धान आईन तो आज्ञा किसान जुगुच रात दिन तार रिक्स नहीं नबार आम रात दिन से जुगुच नहीं जाने से सरकार अहने के बढ़िया जुगुच मरुड़ी हूँ 2021 बर्तमान समय गोटे छोट ब्रेक ब्रेक पर आसवा रोकटोक आहरी अनेक प्रसंग अच्छी जहाँ को आगे बढ़ेगा चाषी मान मुहर मुझे झारखंड समय गोटे छोट ब्रेक चाषी मान मानी पैसा पैसा दे प्रलोभित कर स्वाभिमान नहीं भाषी रियाक्ट कर किसान के आज्ञा ना कालिया योजना सब हलिया रहा भी तापर जे भूति कर छ सर जमीन नै न से जा गुटे परिवार बिजु स्वास्थ्य कल्याण योजना बिजु कार्ड गुटे परिवार हेल्थ कार्ड हेल्थ कार्ड हेल्थ कार्ड में तार सुविधा पा एतो हॉस्पिटल नै एतो डॉक्टर भी नै एतो नै किछ नै आपन होइरा रहउ छी किंतु एही माने आपन को एया फील होउ छी जे आपन माने प्रकृत रे मिलर रो किसी रोल नै आपन चास परिश्रम करिवे आपन फसल करिवे आपन सुना जे कोंती सुना उगले बट फायदाटा नउ छी मिलर माने एटा आपन कष्ट दउनी जे आपन माने से माने घर गाड़ी कोठा करी चल जों बट आपन को डेवलपमेंट होउनी आपन माने जोठी कि सेठी एटा आपन फील करू छी आ जाय मिलर
ଚାଷୀ ମାନେ ସରକାର ସେନା ପଶୁନି ଗୋଟେ ପର୍ସନ୍ ହିସାବ ଭାଗ କରିନୁ ଧାନ ରେଟ୍ ଆଜି ଭାଜି କେତେ ହେବା କଥା ଦେଖିଲା ବେଳେ ଯେ ଗୋଟେ ଅଫିସର 50 lakh ଟଙ୍କା ଦରମା ପଶନ୍ ସେ ସମୟ ଫର୍ମୁଲା ପକେଇଦେଲା ଆଜ୍ଞା ଆମେ ଆଗରୁ ଆମର ଜମି ପରିମାଣ ଯେତିକି ଥିଲା ବର୍ତ୍ତମାନ ବି ସେଇ ଜମି ପରିମାଣ ସେତିକି ଅଛି କିନ୍ତୁ କାର୍ଡ ଆସିଲା ବେଳକୁ କମିଯାଉଛି ଯେମିତି ମୋର 10 ଏକର ଜମି ମୁଁ ଚାଷ କରେ ମୋର 130 କ୍ୱିଣ୍ଟାଲ ଖଣ୍ଡେ ଆସୁଥିଲା ଆଗରୁ ଏବେ ଆସିଛି ମାତ୍ର 47 କ୍ୱିଣ୍ଟାଲର କାର୍ଡ ତ 47 କ୍ୱିଣ୍ଟାଲ କାର୍ଡରେ ମୋ ଧାନ ବିକିଲା ପରେ ମୋର ବାକି ତକ ଧାନ କେଉଁଠିକି ନେବି ଖର୍ଚ୍ଚ ତ ହେଇସାରିଛି ତ ବାଧ୍ୟ ହେଇକିନା ମୁଁ ମାର୍କେଟରେ ବିକିବି 1200 କିମ୍ବା 1300 ଟଙ୍କାରେ ତାପରେ ଏଠି ଆମେ ଗୋଟେ ଗୋଟେ ବ୍ୟାଗ୍ ପକେଟ୍ ଯେଉଁ ଧାନ ପକେଟ୍ କିଣୁଛୁ 12-15 ଟଙ୍କା ଆମର ଖର୍ଚ୍ଚ ହେଉଛି ଆଉ ଆମର ପକେଟ୍ ଆମକୁ ଫେରା ହେଉନି ସେଇଟା ଧାନର ଓଜନ ହିସାବରେ ନିଆ ହେଉଛି ବୋଲେ ସେଠି 2 ଟଙ୍କା 3 ଟଙ୍କା 100 ପକେଟ୍ ଆମେ କିଣିକିରି ଦେଉଛୁ ଆଉ ତାର ମୂଲ୍ୟ ଆମକୁ 2 ଟଙ୍କା ଦିଆଯାଉଛି ସେଠି ତ ଏହିପରି ଯେମିତି ଚାଷ ତ ସେମିତି କରୁଛୁ ଆମେ ଯେତିକି ଏକର କରିବା ତ ସେମିତି କରୁଛୁ ଅମଳ ବି ହେଉଛି କିନ୍ତୁ ଯେହେତୁ ଠିକ୍ ଟାଇମ୍ରେ ମଣ୍ଡି ଖୋଲୁନି କିମ୍ବା ଠିକ୍ କାର୍ଡ ଯେତିକି ଇସ୍ୟୁ ହେବାର ସେତିକି ହେଉନି ତ ସେଥିପାଇଁ ଆମକୁ ବହୁତ ଅସୁବିଧା ହୋଇବାକୁ ହେଉଛି ଓକେ ଆଜ୍ଞା କମ୍ ପାଇଁ ଚାଷୀ ସରକାର କହୁଛି 30% ରିହାତି ଚାଷ ହେବାର କଥା କହୁଛି ସୁବିଧା ଦେନ ସବସିଡି ଦେନ ସମୟକୁ ନା ଦିଅନ୍ ସବୁ ଅଫିସର ପଶା ଆପଣମାନେ ଯଦି ଅସନ୍ତୁଷ୍ଟ ଏବେ ଆସିଲେ ମାନେ ଆପଣମାନେ ଆନ୍ଦୋଳନ କରିବେ କାରଣ ଆପଣଙ୍କ ଇଏ ହକ ଆଉ ଅଧିକାର ଓକେ ତରୁଣ ଶେଷରେ ଆକ୍ସନ ନେବା ପାଇଁ ଚାହିଁ ଆପଣ ଦେଖିଲେ ଚାଷୀମାନଙ୍କର ସମସ୍ୟା ଆପଣ ତ ଗ୍ରାଉଣ୍ଡରେ କାମ କରୁଛନ୍ତି ଆଉ ଜଳସେଚନ ବଲାଙ୍ଗୀରରେ ବି ମାତ୍ର 10% ତଳକୁ ପ୍ରତିଶତ ଅଛି ଏମାନେ ବି କହୁଛନ୍ତି କିଭଳି ଭାବେ 35% କଥା କୁହାଯାଇଥିଲା ପ୍ରକୃତରେ ଇଏ ଚାଷୀଙ୍କ ସମସ୍ୟା ଏଇଠି ବି ଗୋଟେ ବଡ଼ ପ୍ରସଙ୍ଗ ହେଉଛି ଆପଣ ତ ବିଭିନ୍ନ ଜାଗାକୁ ଯାଉଛନ୍ତି ଯୁଧିଷ୍ଠିର ବି ଯାଉଛନ୍ତି ଇଏ ଚାଷ ଚାଷୀ ଗୋଟେ ବଡ଼ ପ୍ରସଙ୍ଗ ଏବଂ ଏଇଟା ଭୋଟରେ ରିଫ୍ଲେକ୍ଟ କରିବ ନିହାତି ଭାବରେ ଏଥର ଚଳିତ ପଦମପୁର ଉପନିର୍ବାଚନରେ ଯାହା ଚାଷୀ ପ୍ରସଙ୍ଗ ସାମ୍ନାକୁ ଆସିଛି ଏବଂ ଗ୍ରାଉଣ୍ଡରେ ମଧ୍ୟ ଚାଷୀମାନେ ବର୍ତ୍ତମାନ ରିଆକ୍ଟ କରୁଛନ୍ତି ଏବଂ ଅନେକ ଚାଷୀ କହୁଛନ୍ତି ଯେ ଏତେ ବଡ଼ ଶୀତ କାକରରେ ବୟସ୍କ ଚାଷୀମାନେ ମଧ୍ୟ ମଣ୍ଡିରେ ଅନିଦ୍ରା ହୋଇକି ରାତି ଜଗୁଛନ୍ତି ଏବଂ ଯାହା କହୁଥିଲେ ଯେ ଛୋଟ ଚାଷୀ ମଣ୍ଡିକୁ କାହିଁକି ଆସୁନାହାନ୍ତି ଏଥିପାଇଁ ଆସୁନାହାନ୍ତି ଯେ ତାଙ୍କୁ ତୁରନ୍ତ ପଇସା ଦରକାର ଏବଂ ମଣ୍ଡିକୁ ଆଣିଲେ ତାଙ୍କ ଧାନ ଉଠୁନାହିଁ ସେମାନେ ମାସେ କାହିଁକି ମଣ୍ଡିରେ ଶୋଇବେ ସେଇ ମାସେ ମଣ୍ଡିରେ ନ ଶୋଇକି ସେମାନେ ଅନ୍ୟ କେଉଁଠି କାମ କଲେ ତାଙ୍କର ଆଉ ଟିକେ ରୋଜଗାର ହେବ ଏବଂ ଯେଉଁ ଜଳସେଚନର ଅଭାବ ଯୋଗୁଁ ଚାଷୀମାନେ ତଳିତଳାନ୍ତ ହେଉଛନ୍ତି ଏବଂ ଅଧିକାରୀମାନେ ମଧ୍ୟ ଗ୍ରାଉଣ୍ଡକୁ ନ ଆସିକି ଚାଷୀଙ୍କୁ ଶୋଷଣ କରୁଛନ୍ତି ଇଏ କେବଳ ପଦ୍ମପୁର ଉପନିର୍ବାଚନ ଯାହା ଜଣାଉଛି ପଦ୍ମପୁର ଉପନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁରେ ସମତଳ ଜାଗା ଅଛି ଚାଷ ହେଉଛି ଜଳସେଚନ ହେଲେ 2 ଫସଲି ଚାଷ ହେବ ଏବଂ ଏହି ପଦ୍ମପୁର ଉପନିର୍ବାଚନ ମଣ୍ଡଳୀର ଚାଷୀମାନେ ବିଶେଷ କରି ବେଶୀ ଲାଭ ପାଇବେ ଯାହା ବି ଘୋଷଣା ହେଇଛି ଆପଣ ଖାଲି ନିର୍ବାଚନ ପାଇଁ ହେଇଛି ଯୋଉ କଥା ଆସିଥିଲା ଯେ ପ୍ରସାରିତ କରାଯାଇଛି ଏବଂ ଆମେ ରିଆଲିଟି ଚେକ୍ କରୁଥିଲୁ ଆମେ ଆସିଥିଲୁ ଗ୍ରାଉଣ୍ଡକୁ ଯେ ଗୋଟେ ପ୍ରକାର ଯେଉଁମାନେ ମୁଖ୍ୟ ପ୍ରସଙ୍ଗ ଯେଉଁମାନଙ୍କୁ ନେଇକି ଭୋଟ ରାଜନୀତି କରାଯାଉଛି ତାଙ୍କର ପ୍ରତିକ୍ରିୟା କ'ଣ ଏବଂ ସମସ୍ତଙ୍କ ଭିତରେ ଅସନ୍ତୋଷ ଅଛି ଏବଂ ଏଇଟା ସେମାନେ କହୁଛନ୍ତି ଯେ ଆମ ସ୍ୱାଭିମାନ ସହିତ ଖେଳ ଯାଇପାରିବନି ଆମକୁ ପ୍ରଲୋଭିତ କରିକି ଆମର ମୂଲ୍ୟବାନ ଭୋଟକୁ ଆପଣମାନେ ଆଉ କିଣିପାରିବେନି ଆପଣ କିଣିପାରିବେନି ଆମେ ଏଥର ଆମକୁ ଯିଏ ଆମ ସହିତ ଅଛି ଯିଏ ଆମେ ତାକୁ ହିଁ ଭୋଟ ଦେବୁ ଏବଂ ଯେଉଁ କଥା ଆସୁଛି ଯେ ତାଙ୍କୁ ହତାଦାର କରାଯାଇଛି ଏବଂ ତାଙ୍କୁ ଅତି ହୀନମାନିଆ କରାଯାଇଛି ଏବଂ ସେମାନେ ଯାହା ଡିଜର୍ଭ କରିଛନ୍ତି ତାଙ୍କୁ କେବେ ବି ମିଳିନି ମୋ ସହିତ ଚାଷୀମାନେ ଥିଲେ ବହୁତ ଧନ୍ୟବାଦ ଆପଣମାନଙ୍କୁ ଏତେ ସମୟ ଧରିକି ମୋ ସହିତ ମଣ୍ଡି ଉପରେ ଛିଡ଼ା ହୋଇଥିଲେ ଏବଂ ମୋ ସହିତ ଥିଲେ ମୋ ସହଯୋଗୀ ତରୁଣ ଏବଂ ମୋ ସହିତ ଥିଲେ ମୋ ସହଯୋଗୀ ଯୁଧିଷ୍ଠିର ସମସ୍ତେ ସହିଛି ରୋକଠୋକୁ ଏଇଠି ରଖୁଛୁ ଆମେ ଗ୍ରାଉଣ୍ଡରେ ଥିଲୁ ଏବଂ ଝାରବନ୍ଧର ମଣ୍ଡିରୁ ଇଏ ଥିଲା ଆମର ଗ୍ରାଉଣ୍ଡ ରିଆଲିଟି ଚେକ୍ ଆଜିର ରୋକଠୋକରେ ଧନ୍ୟବାଦ।